Hello everyone, welcome to my channel. ତ ଆଜିର ରେସିପି ଥିଲା ଛତୁ ତରକାରୀ। ତ ମୁଁ ଏଇଠି କିଛି ଆଳୁ କାଟିଥିଲି, କିଛି ଅଦା, ରସୁଣ, ପିଆଜକୁ ଛଡ଼େଇକି ନେଇଥିଲି ଆଉ ଛତୁକୁ ଭଲସେ ଛଡ଼େଇକି ହଳଦୀ ପାଣିରେ ବୁଡ଼େଇ ଦେଇଥିଲି। ତ ମୁଁ ପ୍ରଥମେ ଏଇଠି ଛତୁକୁ ଭଲସେ ଭାଜି ଦେଇଥିଲି ଆଉ ପାଣିକୁ ବହୁତ ଭଲସେ ଚିପୁଡ଼ିକି ପକାଇବ। ମୁଁ ଫାଷ୍ଟ ପକାଇ ଦେଇଥିଲି, ଦେନ୍ ମୁଁ ରିଅଲାଇଜ୍ କଲି ଯେ ଚିପୁଡ଼ିକି ପକାଇବା ଦରକାର। ତ ମୁଁ ଏଇଠି ଛତୁ ନେଇଥିଲି। ବିଶ୍ୱାସ କରିବେନି, ଏଇଟା ଅଧ କେଜିର ଛତୁ। ମୁଁ ଦେଖାଉଛି ଆପଣଙ୍କୁ କେତିକି ସେ ହେଇଯାଇଛି। ଏଇ ଦେଖନ୍ତୁ, କଢ଼େଇଟା ଫୁଲ୍ ଥିଲା ଆକ୍ଚୁଆଲି, କେତେ କମ୍ ହେଇଗଲା। ମୁଁ ଛାଡ଼, ଏବେ ଦେଖା ହିଁ ଯିବ ଯେ ଛତୁ ଯେତିକି ନୁହଁ, ଆଳୁ ସେତିକି, ବଟ୍ ଛତୁ ଡବଲ୍ ଥିଲା ତା'ର, ସେ ଦବି ଯାଇଛି। ତ ତାପରେ ଏଠି ମୁଁ ନେଇଗଲି କିଛି ତେଲ, ଗରମ କଲି ତରକାରୀ ପାଇଁ। ତାପରେ କିଛି ଗରମ ମସଲା ନେଲି। ଗରମ ମସଲାରେ ଛତୁର ଟିକେ ଟେଷ୍ଟଟା ଅଧିକ ଭଲ ଆସିଥାଏ। ଦେନ୍ ଏଠି ପିଆଜକୁ ଭାଜିବା। ପିଆଜକୁ ଭାଜି ସାରିଲା ପରେ ତା ଭିତରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବାଇ ଦ we. ତ ଏଠି ମୁଁ କିଛି ଲଙ୍କାଗୁଣ୍ଡ ନେଇଥିଲି, ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ। ତାପରେ ମସଲାକୁ, ଆମ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ତ ମସଲାକୁ ଆମେ ପକାଇଦେଲେ। ମୁଁ କ'ଣ କହୁଛି ୟାର? ଦେନ୍ କିଛି ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡକୁ ଭଲସେ ମିକ୍ସ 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 କଲା ପରେ ଆମେ ଏଇଠି ପକାଇଦେଲୁ କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଦେନ୍ ତାକୁ ଭଲସେ ପୁଣି ମିକ୍ସ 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 କାଢ଼ିଦେବା। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି, ବଟ୍ ସେଇଟା ମେ ବି କଟିଯାଇଛି କ୍ଲିପ୍ଟା। ତାପରେ ମୁଁ ଏଠି କିଛି ଲୁଣ ଆଉ ଟମାଟୋକୁ ଆଡ଼୍ କରିଦେଲି। ତାପରେ ଟିକେ ପାଣି ଦେଇକି ତାକୁ ପୁଣି ମିକ୍ସ କଲା ପରେ ତା ଲୁକ୍ଟା କିଛି ଏମିତି ଆସିଲା, ବାଇ ଦ we. ତାପରେ ଆମେ ମସଲାଟା ମୋର ପୁରା କଷି ହେଇଯାଇଥିଲା। ମୁଁ ଏତେ ପୁରା ପ୍ରୋସେସ୍ଟା ରଖିନି, କିନ୍ତୁ ମସଲାକୁ ଭଲସେ ମୁଁ କଷିଛି 20 to 25 minute ପାଖାପାଖି। ଦେନ୍ ମୁଁ ଏଠି ଚିକେନ୍ ମସଲା ଟିକେ ଆଡ଼୍ କରିଦେଲି। ତ ଏବେ ଆମେ ନନ୍ଭେଜ୍ ସ୍କିପ୍ କରୁଛୁ ୱାନ୍ ମନ୍ଥ ପାଇଁ, ତ ଏବେ ମସରୁମ୍ ଖାଇଦେବା। ତ ଚିକେନ୍ ମସଲାରେ କ'ଣ ଅଛି ୟାର? ତାପରେ ତାକୁ ମିକ୍ସ କଲା ପରେ ତାକୁ ଟିକେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ତାକୁ କାଢ଼ିକି ପାଣି ଆଡ଼୍ କରିବା। ଆଗୁଆ କହିଦେଲି। ଆଚ୍ଛା ହଁ, ଏବେ ପାଣି ଆଡ଼୍ କଲେ। ଦେନ୍ ପାଣି ଆଡ଼୍ କରିସାରିକି ତାକୁ ପୁଣି ଘୋଡ଼େଇ ଦେବା। ମୁଁ ସେ ଘୋଡ଼େଇ ଦେବାଟା ପୁଣି ଦେଖିନି। ଆରେ ୟାର, ଛାଡ଼ନ୍ତୁ, ଏତିକି ଜେନେରାଲ୍ ନଲେଜ୍ ତ ସମସ୍ତଙ୍କଠି ଥାଏ, ମୋଟେ ନାହିଁ। ତାପରେ ଆମ ତରକାରୀ ଏଠି ରେଡ଼ି। ମୁଁ ଚାଲିଲି ଖାଇବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।